ଏତେ ବଡ଼ ଦୁନିଆରେ ସାହା ଖୋଜୁଛି ସବିତା। ଗଜପତି ଜିଲ୍ଲା ମୋହନା ବ୍ଲକ କରଚବାଡ଼ି ଗ୍ରାମ ପଞ୍ଚାୟତ ରଙ୍ଗଗୁଡ଼ା ଗ୍ରାମର ସବିତା ମଲ୍ଲିକ। ପିତା ଗୁରୁବାରିଆ ମଲ୍ଲିକ, ମାତା ବଙ୍ଗାଳୀ। ସବିତାଙ୍କ ବାପା କିଛି ବର୍ଷ ପୂର୍ବେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ମା ମଧ୍ୟ ଅଜଣା ରୋଗରେ ପଡ଼ି ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇପଡ଼ିଲେ। ନା ବସିପାରୁଛନ୍ତି ନା ଚାଲିପାରୁଛନ୍ତି। ତାଙ୍କ ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତାଙ୍କର ସେବା ଶୁଶ୍ରୂଷା ସବୁ ନମିତା ହିଁ କରିଥାଏ। ନମିତାଙ୍କ ସାହା ଭରସା କେହି ବି ନାହାନ୍ତି। କୁଲି ମଜୁରୀ ଖଟିଲେ ଦୁଇ ପ୍ରାଣୀ କଷ୍ଟମଷ୍ଟେ ଚଳିଯାଆନ୍ତି। ନମିତା ନିଜ ଭବିଷ୍ୟତ ଗଢ଼ି ପାରୁଛନ୍ତି ନା ନିଜ ମାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁଛନ୍ତି। ଭାଗ୍ୟକୁ ଆଦରି ଧୈର୍ଯ୍ୟର ସହିତ ବାଟ ଚାଲିଛନ୍ତି ସବିତା। ନିଜର ରୋଗିଣା ମାଙ୍କୁ ଛାଡ଼ିଦେଲେ ନିଜର ବୋଲି କେହି ବି ନାହାନ୍ତି। ସରକାର ଓ ପ୍ରଶାସନ ଯଦି ଦୃଷ୍ଟି ଦେଇ ସାହାଯ୍ୟ ସହଯୋଗ ଏବଂ ନମିତା ମାଙ୍କର ଚିକିତ୍ସାର ବ୍ୟବସ୍ଥା କରନ୍ତି, ତେବେ ନମିତା ଓ ତାଙ୍କ ମା ଉପକୃତ ହୋଇପାରନ୍ତି। Bureau report, Kiran news. Sabita Mallick ଆଉ ଗାଁ ନାଁ ହେଉଛି ରଙ୍ଗାପୁର। ମାଆକୁ ପାରାଲିସ୍ ହେଇଗଲା, ଆଉ ବାପା ନାହିଁ କି ଭାଇ ନାହିଁ, ଭାଇ ବି ମରିଗଲା, ଆଉ ମୁଁ ଜଣେ ମାଆକୁ ଦେଖୁଛି। କଟିଲା ତ ପାଉଛି, ଲଲିତା ନାହିଁ। ଆଉ ମାଆକୁ ଦେଖିବି ନା କୁଆଡ଼େ ଖଟି ସାହାଯ୍ୟ ଦେଉନି ସେ ସରକାର, ସାହାଯ୍ୟ ଟିକେ ଦିଅ। ମୁଁ ବେଶୀ କଷ୍ଟରେ ଚଳୁଛି। ପାରାଲିସ୍ ହେଇଛି 15 ବର୍ଷ ହେବ, ଆଉ ସେ ଖାଇପାରୁନାହାନ୍ତି କି କୁଆଡ଼େ ଯାଇପାରୁନାହାନ୍ତି। କହିଦେଲେ ଖାଉଛନ୍ତି, ନହେଲେ ନାହିଁ। ସବୁ ଆମେ ହାତ ଯୋଡ଼ି କହୁଛୁ, ଆମ ଗାଁ ତରଫରୁ କହୁଛୁ, ଆମ ମାଆକୁ କିଛି ସାହାଯ୍ୟ କରିଥିଲେ କିଛି ଉପକୃତ ହେଇଥାନ୍ତେ। ମୋର ହେଉଛି 16 ନମ୍ବର ୱାର୍ଡ଼। ଏଇଟା ହେଉଛି ମୋର ପଞ୍ଚାୟତର ଗୋଟେ ୱାର୍ଡ଼, କିନ୍ତୁ ମୁଁ ଦେଖି ଦେଖି ଆସୁଛି। ଏଇଟା ମୁଁ ବିଭିନ୍ନ ସମୟରେ ଆସୁଛି, ତାର କୌଣସି ସରକାର ଭାଇ କି ଭଉଣୀ କି କିଏ ବି ସାହାଯ୍ୟ ନାହିଁ। ଦୀର୍ଘ 15 ବର୍ଷ ହେବ ସେ ଶଯ୍ୟାଶାୟୀ ଅଛି। ସେ ଝିଅ ନା କାମ କରିବାକୁ ଯାଉଛି ନା ତାର ସେବା କରୁଛି, ଏଭଳି ଅନାଥ ଅଭାବରେ ରହିଅଛି। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି,